ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। କେଉଁ ପଶୁ ଘର ଜଗେ? କୁକୁର। କେଉଁ ଜୀବର ଦାନ୍ତ ଅଧିକ ମୂଲ୍ୟବାନ? ପଶୁ ଏ ଯୋଉ ହାତୀ। କେଉଁ ପଶୁ ହଳ କରେ? ବଳଦ। କେଉଁ ପକ୍ଷୀ କା କା ରାବ କରେ? କାଉ। କେଉଁ ପକ୍ଷୀ ରାତିରେ ଦେଖିପାରେ? ପେଚା। କେଉଁ ପକ୍ଷୀର କଣ୍ଠସ୍ୱର ମଧୁର? କୋଇଲି। ଦିନବେଳା ଆକାଶରେ ଆମେ କଣ ଦେଖୁ? ଯୋଉ ସୂର୍ଯ୍ୟ। ରାତିରେ ଆକାଶରେ କଣ ଆମେ ଦେଖାଯାଏ? ଯୋଉ ତାରା ଆଉ ଜହ୍ନ। କେଉଁ ପକ୍ଷୀ କଳା ମେଘ ଦେଖିଲେ ନାଚ କରେ? ମୟୂର। କେଉଁ ପକ୍ଷୀ ସକାଳୁ ଆମକୁ ନିଦରୁ ଉଠାଇ ଦିଏ? କାଉ। କେଉଁ ପକ୍ଷୀ କଥା କୁହନ୍ତି? ଯୋଉ ଶୁଆ ଶାରୀ। ସବୁଠାରୁ ବଡ଼ ପକ୍ଷୀ କିଏ? ଓଟ ପକ୍ଷୀ। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ପୂର୍ବ। ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? ପଶ୍ଚିମ। ଛୋଟେଇ ଚାଲେ? ଛୋଟା। ଯିଏ ଦେଖିପାରେ ନାହିଁ? ଅନ୍ଧ। ଯିଏ କଥା କହିପାରେ ନାହିଁ? ମୂକ। ଯିଏ ଖନେଇ ଖନେଇ କଥା କହେ? ଖନା। ଯିଏ ଶୁଣିପାରେ ନାହିଁ? କାଲ। ଯିଏ ଚାଲିପାରେ ନାହିଁ? ପଙ୍ଗୁ। ତୁମ ଜିଲ୍ଲାର ନାମ କଣ? ତୁମ ଜିଲ୍ଲା ଜଗତସିଂହପୁର। ତୁମ ରାଜ୍ୟର ନାମ କଣ? ଓଡ଼ିଶା। ତୁମ ରାଜ୍ୟର ରାଜଧାନୀର ନାମ କଣ? ଭୁବନେଶ୍ୱର। ତୁମ ଦେଶର ନାମ କଣ? ଭାରତ। ଜାତୀୟ ପଶୁ? ବାଘ। ଜାତୀୟ ପକ୍ଷୀ? ମୟୂର। ଜାତୀୟ ପିତା? ମହାତ୍ମା ଗାନ୍ଧୀ। ଜାତୀୟ ନେତା? ସୁଭାଷ ଚନ୍ଦ୍ର ବୋଷ। ଜାତୀୟ ଫୁଲ? ପଦ୍ମ। ଜାତୀୟ ଫଳ? ଆମ୍ବ। ଆମ ଦେଶର ସମୁଦାୟ କେତୋଟି ରାଜ୍ୟ ଅଛି? 29ଟି। ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ସାତଟି। ଆମ ରାଜ୍ୟର ଜିଲ୍ଲା ସଂଖ୍ୟା କେତେ? 30। ଆମ ରାଜ୍ୟର ହୀରାକୁଦ ନଦୀବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର। ଆମ ଦେଶର ଜାତୀୟ ସଙ୍ଗୀତ କଣ? ଯୋଉ ଜନଗଣ ମନ। ଆମ ଦେଶର ଜାତୀୟ ପତାକାରେ ଥିବା ଚକ୍ରକୁ କଣ କୁହାଯାଏ? ତ୍ରିରଙ୍ଗ ଯୋଉ ଅଶୋକ ଚକ୍ର। ଆମ ଦେଶର ଜାତୀୟ ଖେଳ ନାମ କଣ? ହକି। ଆମ ଦେଶର ରାଷ୍ଟ୍ରପତି ରହୁଥିବା ଘରକୁ କଣ କୁହାଯାଏ? ରାଷ୍ଟ୍ରପତି ଭବନ। ଆମ ରାଜ୍ୟର ରାଜ୍ୟପାଳ ରହୁଥିବା ଘରକୁ କଣ କୁହାଯାଏ? ରାଜ୍ୟ ଭବନ। ଆମ ରାଜ୍ୟର ପ୍ରସିଦ୍ଧ ନୃତ୍ୟ କଣ? ଓଡ଼ିଶୀ। ଆମ ରାଜ୍ୟର ବଡ଼ ନଦୀର ନାମ କଣ? ଗଙ୍ଗା ନଦୀ। କେଉଁ ପଶୁ ଜୀବନ କାଳରେ ଥରେ ମାତ୍ର ଛୁଆ ଦିଏ? ସିଂହ। ସିଂହ କେଉଁଠି ରୁହେ? ଗୁମ୍ଫାରେ। କେଉଁ ଜୀବର ଶରୀରରେ ମୁନିଆ କାଠି ପରି ଲୋମ ଥାଏ? ଝିଙ୍କ। ଘୋଡ଼ା ରହୁଥିବା ସ୍ଥାନକୁ କଣ କୁହାଯାଏ? ଘୋଡ଼ାଶାଳ। କେଉଁ ପଶୁର ଲୋମରୁ ଗରମ ପୋଷାକ ତିଆରି ହୁଏ? ମେଣ୍ଢା। କେଉଁ ପକ୍ଷୀ ଶାନ୍ତିର ପ୍ରତୀକ ଅଟେ? ପାରା। କେଉଁ ପକ୍ଷୀର କଣ୍ଠସ୍ୱର ମଧୁର? କୋଇଲି। କେଉଁ ପକ୍ଷୀ ନିରାମିଷୀ ଅଟେ? ଯୋଉ ଶୁଆ। ପାରା। ପାରା। କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଯୋଉ ଓଟ ପକ୍ଷୀ। କେଉଁ ପକ୍ଷୀ ଦିନରେ ଶୁଏ ଓ ରାତିରେ ପେଚା। ଖଞ୍ଜଣିରେ କେଉଁ ସରୀସୃପର ଚମଡ଼ା ଲାଗିଥାଏ? ଏ ଯୋଉ କଣ ଏ ଯୋଉ କଣ ଗୋଧି। କେଉଁ ସରୀସୃପର ମଳଦ୍ୱାର ନଥାଏ? ଏ ଯୋଉ କୁମ୍ଭୀର। କେଉଁ ସରୀସୃପର ଅନ୍ୟ ନାମ ଚକ୍ଷୁଶ୍ରବ? ଏ ଯୋଉ ସାପ। କେଉଁ ସରୀସୃପ ବାରମ୍ବାର ରଙ୍ଗ ବଦଳାଇଥାଏ? ବହୁରୂପୀ ଏଣ୍ଡୁଅ। କେଉଁ ସରୀସୃପର ସମସ୍ତ ଶରୀରର ଏକ ଖୋଳ ଭିତରେ ଲୁଚି ଏ ରହିଥାଏ? ଯୋଉ କଇଁଚ। କାହାକୁ ସବୁଠାରୁ ବଡ଼ ସରୀସୃପ କୁହାଯାଏ? ଏ ଯୋଉ କଣ ଏ ଯୋଉ ତା ନା ଡାଇନୋସର। ଡାଇନୋସର। କେଉଁ ଜୀବକୁ ମରୁଭୂମିର ଜାହାଜ କୁହାଯାଏ? ଓଟ।